ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସେହି ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି। ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ ତାହାର ଆପଣ ଗୋଟେ ସ୍କ୍ରିନ୍ସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏହି କଣ୍ଟେଷ୍ଟର ବେଶୀ ଜାଣିବାର ଅଛି ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଷା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର ହାତ କିମ୍ବା ପାଦ ଥରୁଥିଲେ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ହାତ କିମ୍ବା ପାଦ ଥରିବାର କାରଣ କ'ଣ ସବୁ ରହିଛି ଏବଂ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମ ଜିନିଷ ହେଉଛି ହାତ, ଯେଉଁମାନଙ୍କର 40 ବର୍ଷ ଉପରକୁ ହୋଇଯାଇଥାଏ ସେମାନଙ୍କର ଶରୀରରେ ଯେଉଁ ନର୍ଭସ୍ ଅଛି ସେଗୁଡ଼ା ୱିକ୍ ହୋଇଯାଇଥାଏ, ସେଇପାଇଁ କି ହାତ କିମ୍ବା ପାଦ ଥରିଥାଏ। ଏବଂ ଯେଉଁମାନଙ୍କ ବୟସ ବଢ଼ିଯିବ ସେମାନଙ୍କ ନର୍ଭସ୍ ସିଷ୍ଟମ୍ ଟିକେ ୱିକ୍ ହେଲାଠୁ ହାତ କିମ୍ବା ପାଦ ଥରା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କ ବୟସ 40 ବର୍ଷଠୁ କମ୍ ଏବଂ ଆପଣ ହାତ କିମ୍ବା ପାଦ ଥରିବାରୁ ପୀଡ଼ିତ ଅଛନ୍ତି ତାହେଲେ ସେଇଟା ଆପଣଙ୍କ ନର୍ଭସ୍ ସିଷ୍ଟମ୍ରେ କୌଣସି ପ୍ରକାର ଅସୁବିଧା ଥିବାରୁ ଏହି କାରଣଟା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କ ନର୍ଭସ୍ ସିଷ୍ଟମ୍ରେ କୌଣସି ପ୍ରକାର ଅସୁବିଧା ନାହିଁ ତାହେଲେ ଆପଣଙ୍କର ବ୍ରେନ୍ ଭିତରେ କମ୍ୟୁନିକେସନ୍ ହେଲା ବେଳକୁ କୌଣସି ପ୍ରକାର ଅସୁବିଧା ହେଉଛି ଯେଉଁପାଇଁ କି ଆପଣଙ୍କ ହାତ କିମ୍ବା ପାଦ ଥରିଥାଏ। ଶେଷ ଜିନିଷ ହେଉଛି ଯଦି ଆପଣଙ୍କର ପାର୍କିନସନ୍ ଡିଜିଜ୍ ରହିବ ତାହେଲେ ମଧ୍ୟ ଆପଣଙ୍କର ହାତ କିମ୍ବା ପାଦ ଥରିଥାଏ। ତା ସହିତ ଥାଇରଏଡ୍ ଏବଂ ଅଧିକରୁ ଅଧିକ ମାତ୍ରାରେ ଷ୍ଟ୍ରେସ୍ ହେଲେ ମଧ୍ୟ ଆପଣଙ୍କର ହାତ କିମ୍ବା ପାଦ ଥରିଥାଏ। ତ ଆମେ ଜାଣିଲେ କି ହାତ କିମ୍ବା ପାଦ ଥରିବାର କାରଣ କ'ଣ, ଏବେ ଚାଲନ୍ତୁ ଜାଣିବା ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। ତ ପ୍ରଥମ ଜିନିଷ ହେଉଛି ଯଦି ଆପଣଙ୍କ ପାଦ କିମ୍ବା ହାତ ଥରୁଛି ତାହେଲେ ଆପଣ କୌଣସି ପ୍ରକାର ତେଲ ଯେପରି ଅଲିଭ୍ ଅଏଲ୍, ନଡ଼ିଆ ତେଲ, ବାଦାମ ତେଲ ଏହି ପ୍ରକାର କୌଣସି ବି ତେଲକୁ ଅଳ୍ପ ଉଷୁମ କରି ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର ଲଗାଉଛନ୍ତି ଏବଂ ଏହି ଅଭ୍ୟାସଟା ସବୁଦିନ ରଖୁଛନ୍ତି ତାହେଲେ ଆପଣଙ୍କ ହାତ କିମ୍ବା ପାଦ ଥରିବା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି ତା ସହିତ ଆପଣଙ୍କୁ ସବୁବେଳେ ହେଲ୍ଦି ଫୁଡ୍, ଯେଉଁଟାକୁ ଆପଣ କହିପାରିବେ ଅଧିକରୁ ଅଧିକ ମାତ୍ରାରେ ପନିପରିବା, ଫଳ ଏହି ପ୍ରକାର ଖାଦ୍ୟ ଖାଇବାର ଅଛି। ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କର ନର୍ଭସ୍ ସିଷ୍ଟମ୍, ବ୍ରେନ୍ ଫଙ୍କସନିଂ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଯଦି ଆପଣଙ୍କ ହାତ କିମ୍ବା ପାଦ ଅଧିକ ଥରୁଛି ତାହେଲେ ତା ପାଇଁକି ଆପଣଙ୍କୁ ଭିଟାମିନ୍ ବି ରିଚ୍ ଫୁଡ୍ ଖାଇବାର ଅଛି। ଯେଉଁ ସବୁ ଖାଦ୍ୟରେ ଭିଟାମିନ୍ ବି ଅଧିକରୁ ଅଧିକ ମାତ୍ରା ଥିବେ ସେହି ଖାଦ୍ୟ ଆପଣ ଖାଇଲେ ଆପଣଙ୍କର ହାତ ଥରିବା ବନ୍ଦ ହୋଇଯାଇଥାଏ। ତା ସହିତ ଆପଣଙ୍କୁ ମ୍ୟାଗ୍ନେସିୟମ୍ ରିଚ୍ ଫୁଡ୍ ମଧ୍ୟ ଖାଇବାର ଅଛି, ତାହା ଖାଇଲେ ମଧ୍ୟ ଆପଣଙ୍କର ହାତ ଥରିବା ବନ୍ଦ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି ଯଦି ଆପଣଙ୍କର ଅଧିକା ହାତ ଥରୁଛି ତାହେଲେ ଆପଣ କଫି, ଚାହା,
କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଏହି ପ୍ରକାର ପାନୀୟ ଜିନିଷରୁ ଦୂରେଇ ରୁହନ୍ତୁ, ହେଲେ ଯାଇକି ଆପଣ ସୁସ୍ଥ ରହିବେ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି କଫି ଘରିକା ଜିନିଷରୁ ଦୂରେଇ ରହୁନାହାନ୍ତି ତାହେଲେ ଆପଣଙ୍କ ହାତ ଧରିବା ଏବଂ ଅସୁସ୍ଥ ହେବା ଗୋଟେ ଅଭ୍ୟାସ ଜିନିଷ ଏବଂ ଆପଣ ଅଧିକ ଅସୁସ୍ଥ ହୋଇଥାନ୍ତି। ତା ସହିତ ଆପଣଙ୍କୁ ଯେମିତି ବି ହେଲେ ସିଗାରେଟ୍ ପିଇବା ଛାଡ଼ିବାର ଅଛି। ତା ସହିତ ଆପଣ ଯଦି କୌଣସି ପ୍ରକାର ହାଇ ଡୋଜ୍ ମେଡ଼ିସିନ୍ ନେଉଛନ୍ତି ତାହେଲେ ତାକୁ ନେବା ଟିକେ କମେଇ ଦିଅନ୍ତୁ, କିମ୍ବା ଆପଣ ଯେଉଁ ଡୋଜ୍ ଗୁଡ଼ା ନେଉଛନ୍ତି ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାର ଟିକେ ଲୋୟର ଡୋଜ୍ ନିଅନ୍ତୁ, ହେଲେ ଆପଣଙ୍କ ହାତ କିମ୍ବା ପାଦ ଥରିବା କମିଯିବ। ତାପରେ ଜିନିଷ ହେଉଛି, ଆପଣ ଏହିସବୁ କାର୍ଯ୍ୟ କଲାପରେ ନିଶ୍ଚିତ ଭାବରେ ସକାଳେ ଏବଂ ସନ୍ଧ୍ୟାବେଳେ ଯୋଗାସନ କରିବେ। ଯୋଗାସନ କଲେ ମଧ୍ୟ ଆପଣଙ୍କର ହାତ ଥରିବା କମିଯାଇଥାଏ। ସପ୍ତମ ଜିନିଷ ହେଉଛି, ଆପଣ ଯଦି ଅଧିକରୁ ଅଧିକ ମାତ୍ରାରେ ଚିନି ଜାତୀୟ ଖାଦ୍ୟ ଖାଇବେ ତାହେଲେ ମଧ୍ୟ ଆପଣଙ୍କ ହାତ ଥରିବା ହୋଇଥାଏ, ସେଥିପାଇଁ କି ଆପଣ ଚିନି ଜାତୀୟ ଖାଦ୍ୟ ଖାଇବା କମେଇ ଦିଅନ୍ତୁ। ଶେଷ ଜିନିଷ ହେଉଛି, ଆପଣ ଯଦି ମଦ ପିଉଛନ୍ତି ତାହେଲେ ମଦ ପିଇବା ପୁରାକୁ ପୁରା ବନ୍ଦ କରିଦିଅନ୍ତୁ, ହେଲେ ଯାଇକି ଆପଣଙ୍କ ଷ୍ଟ୍ରେସ୍ ଲେବଲ୍ କମ୍ ରହିବ, ଥାଇରଏଡ଼୍ କମିଯିବ, ଆପଣଙ୍କ ଯଦି ପାର୍କିନସନ୍ ଡିଜିଜ୍ ଅଛି ତାହେଲେ ସିଏ କମିଯାଇଥାଏ ଏବଂ ଆପଣଙ୍କର ବ୍ରେନ୍ ଫଙ୍କସନିଂ ଠିକ୍ ହୋଇଥାଏ। ତା ସହିତ ଆପଣଙ୍କର ହାତ ଏବଂ ପାଦ ଥରିବା ମଧ୍ୟ ଭଲ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ କି ହାତ ଥରିବାର କାରଣ କ'ଣ ଏବଂ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।